ନବରଙ୍ଗପୁର ଜିଲ୍ଲା ଉପାନ୍ତବର୍ତ୍ତୀ ରାଇଘର ବ୍ଲକର ରାଇଘର ଗୋନା ମୁଖ୍ୟ ରାସ୍ତା ସନିକଟ ଜଙ୍ଗଲ ମଧ୍ୟରୁ ଏକ ଅଜଣା ମହିଳାଙ୍କ ଗଳିତ ଶବ ରାଇଘର ପୋଲିସ ଉଦ୍ଧାର କରିଛି। ତାର ଆନୁମାନିକ ବୟସ 20 ରୁ 25 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତଦେହର ପରିଚୟ ଅସ୍ପଷ୍ଟ ଥିବାବେଳେ ଶରୀର ପଚିଯାଇଛି। ତାର ବେକରେ ଗାମୁଛା ବନ୍ଧା ଯାଇଥିବା ସହ ଶରୀରକୁ ପ୍ଲାଷ୍ଟିକ ଦଉଡ଼ିରେ ବନ୍ଧାଯାଇ ଏକ ନାଳିରେ ପୋତି ଦେଇଛନ୍ତି। କେହି ମହିଳାଙ୍କୁ ସଂଘବଦ୍ଧ ଭାବରେ ଧର୍ଷଣ କରି ହତ୍ୟା କରିଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ରାଇଘର ପୋଲିସ ଏନେଇ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଲୁଛି ହଉ ଚୁବାଇଲା।